କହିଲେ ସାଲଫାଜ ବହୁତ ସୁନ୍ଦର ବୋଲି କହିବାରୁ ସେ ମତେ ମାରିଲେ। ବୁଝିଲ ତୁଳସୀ, ମତେ ଲାଗୁଛି ବହୁଟା ଆମକୁ ଏଠାରେ ରଖେଇ ଦବଟି। କେତେ ବଡ ଆଶା କରିଥିଲୁ, ଭାଇ ପୋଲିସ ଚାକିରି କଲା ପରେ ଆପଣଙ୍କୁ କିଛି ଦୁଃଖ ରହିବନି, କିନ୍ତୁ ସବୁ ଆଶା ତ ଆଶାରେ ରହିଗଲା ତୁଳସୀ, ଆଶାରେ ରହିଗଲା। ନଳ ଯଦି ତା ସ୍ତ୍ରୀ କଥାରେ ପଡେ ଆମକୁ ଏ ଘରୁ ତୋଳି ଦିଏ ତାହେଲେ ଆମେ କୁଆଡେ ଯିବା? ଏ ଭାଉଜ ଭାଇ, ତୁମେ କୁଆଡେ ଯିବା ଦରକାର ନାହିଁ, କୁଆଡେ ଯିବା ଦରକାର ନାହିଁ। ତମ ଦି ଜଣକୁ ମୋ ପାଖରେ ରଖିବି, ମୋ ପାଖରେ। ଏ ଭାଇ, ତୋ ସ୍ତ୍ରୀ ଯଦି ଏମିତି କରେ, ସେମିତି ଝିଅକୁ ବାହା ହେବିନି ଭାଇ, ମୁଁ ବାହା ହେବିନି। ମୁଁ ଗୋଟେ ଗରିବ ଝିଅକୁ ବାହା ହେବି, ଯିଏକି